ସେମିତି ବାହାଘର ହଉଥିଲା ଶାନ୍ତି ଶୃଙ୍ଖଳା ସହିତ। ଏବେ ଆଉ ହେଇ ବାହାଘର ଅଛି ଆଉ ନାହିଁ। ଏବେ ଗୋଟେ ଯୋଉ ବାହାଘର ଗଲା ଯୋଉ ଗଣ୍ଡଗୋଳ ମୁଣ୍ଡ ଖରାପ ହେଇଯାଉଛି। ଆଗ କାଳିଆ ବାହାଘରରେ ଶାନ୍ତି ଶୃଙ୍ଖଳା ସହିତ ବାହାଘର ହଉଥିଲା। ଆଉ ଝିଅ ବାହାରୁ ବାହାରୁ କାନ୍ଦି କୁନ୍ଦାକିନା ବୋବାଳିକିନା ଯୋଉ ମୁଣ୍ଡ ଖରାପ କରୁଥିଲା ହେ ବାହାଘର ଆଉ ନାହିଁ। ନା ଟୋଟାଲ ନାହିଁ ତ ଆଉ। ଝିଅ ପିଲା ବାପ ମା ବୁଦ୍ଧିରେ ବାହାଘର ହେଇ ପଡୁଥିଲା, କଳା ହଉ କି ଗୋରା ହଉ। ଶଳା ଆଜିକାଲି ଯୋଉ ତ ଉତ୍ପାତ ହଉଛନ୍ତି ଆଉ ହେଇଆଡେ ଦେଖିଲୁ। ନାଚି ପକଉଛନ୍ତି ଝିଅ ଜଇଁରେ ଭାଇ। ଏବେ କାଳ ଭାଇ ଏବେ କାଳ କଣ ଭାଇ ପୁରା ଡିଜେରେ ଝିଅ ଏମିତି ନାଚି ପକଉଛି, ଏମିତି ନାଚି ପକଉଛି। ଶଳା କି ନାଚ ଦେଖିବ ତାଙ୍କର। ଓହୋ ଏଇଭଳିଆ ମୁଣ୍ଡ ଖରାପ ହେଇଯାଉଛି ନାଚ ଦେଖିକିରେ ଭାଇ। କଣ କରିବା ଆଉ। ଏମିତି ନାଚ ଦେଖିବ ଶଳା ଝିଅ ଜଇଁ ତମେ ଡିଜେ ଆଗରେ ଏମିତି ନାଚିବ। ଶଳା ଏମିତି ତମେ ଭଲ ପାଇକିନା ବାହାଘର ହେଲ ବୋଲି ତମେ ଏଇଭଳିଆ ନାଚିବ। ଭୋଜି ଟିକେ ଦେବେନି? ଭୋଜି ଦଉଛନ୍ତି ରେ ଭାଇ, ଭଲ ପାଇ ସେ ବାହାଘର ହେଇଛି। ତୁ ଯୋଉ କଥା କହୁଛୁ ନା ସେମାନେ ଧରି ପଳା ବାହାଘର। ହଁ ହେଇଟା ତମେ କହୁଛ। ଧରି ପଳା ବାହାଘରରେ ବାପ ନାହିଁ ମା ନାହିଁ କେହି ନାହିଁ। ମନ୍ଦିରରେ ଗଲେ ଫୁଲ ଦେଇଦେଲେ, ସିଏ ତାକୁ ମାଳ ଦେଇଦେଲା। ଝିଅ ପୁଅକୁ ମାଳ ପିନ୍ଧେଇ ଦଉଛି, ପୁଅ ଝିଅକୁ ମାଳ ପକେଇ ଦଉଛି। ଶଳା ନିଜେ ନିଜେ ମନେ ମନେ ସିନ୍ଦୁର ନଗେଇ ପକଉଛନ୍ତି। ନନା ବି ପାଖକୁ ଆସୁନି, ବାପ ନାହିଁ ଭାଇ ନାହିଁ କୁଟୁମ୍ବ ନାହିଁ, ବରଯାତ୍ରୀ ନାହିଁ, କେହି ନାହିଁ ଏ ବାହାଘରରେ। ସେମାନେ ଆସିଲେ ଏକା ବାହାଘର ହେଇ ପଇଲେ, ହେଇଗଲା ଆମ ବାହାଘର। ଆଉ ତମେ ସବୁ ଭଲ ପାଇକିନା ବାହାଘର ହେଲ ବୋଲି କାହାକୁ ଗୋଟେ ବି ଡାକିବନି, ନିଜେ ନିଜେ ଆଇଲ ବାହାଘର ହେଇ ପଇଲ। କେହି ଦେଖିନାହାନ୍ତି, ପ୍ରମାଣ କଣ ରହିଲା ତମ ବାହାଘର ହେବାର? କିଛି ପ୍ରମାଣ ନାହିଁ। ଶଳା ତମେ ଦିନେ ନା ଦିନେ ପସ୍ତେଇବ। ଅବଶ୍ୟ ଭାଇ ଭଲ ପାଇକିନା ବାହାଘର ହେଇଛ, ଭଲ କରିଛ। ନିଜ ଇଚ୍ଛାରେ ଯେମିତି ବାହାଘର ହବ। ନିଜେ ତ ଏମିତି କରିଛ ଇଚ୍ଛାରେ କହୁଛୁ।